ପିଲାମାନେ ଆଜି ଆମେ ଅ ଆ ହର୍ଷଇ ଡାକିବା। ତୁମେମାନେ ମୋ ସାଙ୍ଗରେ ଅକ୍ଷର ଗୁଡ଼ିକ ଡାକିବ ଓ ମନେ ରଖିବ। ଓ ଆ ରସଇ ଦୀର୍ଘଇ ରସଉ ଦୀର୍ଘଉ ରୁ ରୁ ଏ ଅଇ ଓ ଔ କ ଖ ଗ ଘ ଉଅ ଚ ଛ ବର୍ଗଜ ଝ ନିୟ ଟ ଠ ଡ ଢ ମଧ୍ୟଣ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ଭ ମ ଅନ୍ତସ୍ଥ୍ୟ ଜ ର ଳ ଦ୍ୱିତୀୟ ବ ତାଲବେଶ ମୂର୍ଦ୍ଧନ୍ୟସ୍ୟ ଦନ୍ତ୍ୟସ ହ କ୍ଷ ୟ ଲ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ।